Hello guys, welcome to my mini vlog. ଏଇଠି ସକାଳୁ ସକାଳୁ ଆନି ଆଣ୍ଟିଙ୍କୁ ଠାକୁର ପୂଜାରେ ହେଲ୍ପ କରୁଥିଲା, ଦେଖିପାରୁଥିବେ। ତାପରେ ଦିଦି ଏଇଠି ଚା ପିଇକି କ'ଣ ୟୋଗା ପ୍ରାକ୍ଟିସ୍ କରୁଥିଲେ ମୁଣ୍ଡ ଉପରେ ବଟଲ ରଖିକି, ସେଇଟା ତ ମୋତେ ଜଣା ନଥିଲା। ତାପରେ ଭାଇ ଆଣିଥିବା ଚକୋଲେଟ୍କୁ ଧରି ମୁଁ ପଳେଇ ଆସିଥିଲି ବାଲକୋନି ଫଟୋ ସୁଟ୍ କରିବା ପାଇଁ। ଏ ସବୁ ଚକୋଲେଟ୍ ଭାଇ ଆଣିଥିଲେ ଜର୍ମାନରୁ ଫେରିଲା ବେଳେ। ମୁଁ ଟିକେ ଚକୋଲେଟ୍ ତା ଭିତରୁ କିଛିଟା ଖାଇଥିଲି, ବହୁତ ଟେଷ୍ଟି ଥିଲା। ତ ତାପରେ ଏଇଠି ବହୁତ ସାରା ଟେଡି ଭାଇ ଆଣିଥିଲେ ଆମ କ୍ୟୁଟ୍ ଆନି ପାଇଁକା। ତ ତାକୁ ଟିକେ ଏମିତି ଫଟୋ ଫଟୋ ଉଠେଇଲା ପରେ ମୁଁ ପଳେଇଥିଲି କିଚେନ୍। ଏଇଠି ବନେଇଥିଲି ଗରମା ଗରମ ଚା। ତ ସକାଳୁ ସକାଳୁ ଟିକେ ଚା ପିଇଲୁ ଦିଦିଙ୍କର ମୋର। ଦେନ୍ ତାପରେ ମୋତେ କର୍ନ ଚାଟ୍ ବନେଇବାର ଥିଲା, ତ ମୁଁ ଏଇଠି କିଚେନ୍ ଯାଇକି କର୍ନ ଚାଟ୍ ବନେଇଲି। ତ ତାପରେ ଭାଉଜ ଆକୁ ରେଡ଼ି କରିଦେଇଥିଲେ, ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲେ। ଦେନ୍ ତାପରେ ଆମେ ସମସ୍ତେ ମିଶିକି ଏଇଟା ଖାଇଲୁ କର୍ନ ଚାଟ୍। ବହୁତ ଟେଷ୍ଟି ଥିଲା, ବହୁତ ହେଲ୍ଦି ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ। ଆମକୁ ତ ବହୁତ ହିଁ ଭଲ ଲାଗିଲା। ତ ତାକୁ ଖାଇସାରି ମୁଁ ଏଇଠି ପଳେଇ ଆସିଲି, ଆଣ୍ଟିଙ୍କୁ ଟିକେ ହେଲ୍ପ କଲି ଆନିକୁ ଗାଧେଇ ଦେବାରେ। ଦେନ୍ ସିଏ ଗାଧେଇକି ରେଡ଼ି ହେଇଗଲା ନୂଆ ଡ୍ରେସ୍ ପିନ୍ଧିକି। ଦେନ୍ ତାପରେ ଏଇଠି ଦିଦିଙ୍କର ଗୋଟେ ପାର୍ସଲ୍ ଆସିଥିଲା, ତ ସେ ଅନବକ୍ସିଂ କରୁଥିଲେ। ଦେନ୍ ଏଇଠି ଦେଖିପାରୁଥିବେ ଆନି କେମିତି ଏବେ ନିଜେ ଟ୍ରାଏ କରୁଛି ନିଜେ ହାତରେ ଖାଇବା ପାଇଁ। ତ ତାପରେ ତାର ଟିକେ 5 ମନ୍ଥର ଫଟୋସୁଟ୍ ଚାଲିଲା। ତ ଦେଖିପାରୁଥିବେ, ସେ ଚକୋଲେଟ୍କୁ ଧରିକି ଜିଦ୍ଦି କରିକି ସବୁ ଚକୋଲେଟ୍ ସବୁ ପାଟିରେ ପୁରେଇ ତାକୁ ଟ୍ରାଏ କରୁଛି ସବୁ ଖାଇବା ପାଇଁ। Okay, bye.